ଏକ ଘଞ୍ଚ ଜଙ୍ଗଲରେ ଟୁନି ଚଢ଼େଇ ତାର ଝିଅ ଲିନା ଚଢ଼େଇ ସହିତ ରହୁଥିଲା। କିଛି ବର୍ଷ ପୂର୍ବରୁ ତାର ସ୍ୱାମୀ ବିଲରେ କାମ କରୁଥିବା ବେଳେ ବିଜୁଳି ମାରିବାରୁ ମରିଗଲା। ସେଇ ଦିନ ଠାରୁ ଟୁନି ଆକାଶରେ ବିଜୁଳି ଘଡ଼ଘଡ଼ି ଦେଖି ଡରିଯାଏ। ଦିନେ ଟୁନି ଆକାଶରେ କଳା କଳା ମେଘ ଦେଖି ଡରିଗଲା। ହେ ଭଗବାନ, ଆକାଶରେ କଳା କଳା ବାଦଲ ଘେରିଗଲାଣି। ଲାଗୁଛି ବହୁତ ଜୋରରେ ବର୍ଷା ହେବ। ମୁଁ ତ ଆଜି ପର୍ଯ୍ୟନ୍ତ ଘରର ମରାମତି କରିନାହିଁ। ଯଦି ବର୍ଷାରେ ଘର ଭାଙ୍ଗି ଗଲା ତ? ଲିନା, ଲିନା, ଚାଲ ତତେ ତୋର ମାଉସୀ ଘରେ ଛାଡ଼ି ଦେଇ ଆସିବି। ଆଉ ମୁଁ ଘର ମରାମତି କରିବି। ମା, ମୁଁ କୁଆଡ଼େ ଯିବି ନାହିଁ। ମୁଁ ତୁମ ସହିତ ଘର ମରାମତି କରିବାରେ ସାହାଯ୍ୟ କରିବି। ନା ଝିଅ, ତୁ ତ ବହୁତ ସାନ। ତୁ ବଡ଼ ହେଲେ ମୋତେ ସାହାଯ୍ୟ କରିବୁ। ଏବେ ଜଲ୍ଦି ଚାଲ, ବର୍ଷା ଆରମ୍ଭ ହେଇଯିବ। ଟୁନି ତାର ଝିଅ ସହିତ ପାଖ ଜଙ୍ଗଲରେ ତା ମାଉସୀ ଘରେ ପହଞ୍ଚିଗଲେ। ବହୁତ ଜୋରରେ ବର୍ଷା ଆରମ୍ଭ ହୋଇଗଲା। ଓ ବନୁ ଦିଦି, ବନୁ ଦିଦି, କବାଟ ଖୋଲ, ମୁଁ ଝିଅ ସହିତ ଆସିଛି। ଟୁନି କେତେ ଥର ଡାକିଲା, କିନ୍ତୁ ବନୁ କବୁତର କବାଟ ଖୋଲିଲା ନାହିଁ। ଟୁନି ବନୁ କବୁତର କବାଟରେ ଚାବି ପଡ଼ିଥିବାର ଦେଖିଲା। ମୁଁ ବି କେଡ଼େ ମୂର୍ଖ, କବାଟରେ ଚାବି ଲାଗିଛି ଆଉ ମୁଁ ପାଗଳି ପରିକା ଡାକୁଛି। ମା, ଚାଲ ଘରକୁ ପଳେଇ ଯିବା। ଯେତେବେଳେ ସେମାନେ ଘରକୁ ଆସୁଥିଲେ ସେତେବେଳେ ବହୁତ ଜୋରରେ ବର୍ଷା ଆଉ ବିଜୁଳି ମାରୁଥିଲା। ମା ଝିଅ ଦୁଇଜଣ ପାଖ ଘରକୁ ଚାଲିଗଲେ। ଆରେ କିଏ ଅଛ? କବାଟ ଖୋଲ, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଟିକିଏ ଜାଗା ଦିଅ। କାଳୁ, ଦେଖ ତ ଜୋରେ ବର୍ଷାରେ କିଏ ଆସିଲା। କାଳୁ କବାଟ ଖୋଲି ବାହାରକୁ ଆସିଲା। ଟୁନିକୁ ଦେଖିକରି ତାର ସ୍ତ୍ରୀକୁ କହିଲା, ଟୁନି ଚଢ଼େଇ ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ରହିବାକୁ ଜାଗା ମାଗୁଛି। ତୁମେ କ'ଣ କହୁଛ? କାଳୁ, ରୁହ, ମୁଁ ଯାଉଛି। କ'ଣ ହେଲା? ବର୍ଷାରେ ଆସିଛ? ମୁଁ କୌଣସି ଚଢ଼େଇକୁ ରହିବାକୁ ଘରେ ଦେବି ନାହିଁ। ତୁମ ଝିଅ ଉପରେ ଦୟାକରି କିଛି ଜାଗା ଦେଉଛି, ନହେଲେ ମୁଁ ତୁମକୁ ତଡ଼ି ଦେଇଥାନ୍ତି। ଠିକ୍ ଅଛି ଭଉଣୀ, ମୋ ପାଖରେ ଖାଦ୍ୟ ପୁଟୁଳି ଅଛି। ଏ ତୁମେ ନେଇଯାଅ, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ଜାଗା ଦିଅ। ଖାଦ୍ୟ ପୁଟୁଳି ନେଇକି ତାକୁ ତାର ଝିଅକୁ ନିଜ ଘରେ ଜାଗା ଦେଲା। ହେ ଭଗବାନ, ଶୀଘ୍ର ବର୍ଷା ଛାଡ଼ିଯାଏ। ଯେମିତି ସେମିତି ହଉ ପଛେ ରାତିରେ ସେ ଦୁଇଜଣ ଶୋଇପଡ଼ିଲେ। ତା ପରଦିନ ଟୁନି ଚଢ଼େଇ ପାଖକୁ ଆସି କହିଲା, ଏ ଚଢ଼େଇ, ଶୀଘ୍ର ଉଠ, ତୁମ ଝିଅକୁ ଧରି ଏଠାରୁ ଯାଅ। କିନ୍ତୁ ସୁନ୍ଦରୀ ଭଉଣୀ, ବର୍ଷା ତ ଏପର୍ଯ୍ୟନ୍ତ ଛାଡ଼ିନାହିଁ। ମୁଁ ଏ ବର୍ଷାରେ କିପରି ଯିବି? ଆଚ୍ଛା, ଆଜିର ଖାଦ୍ୟ ଦିଅ ଆଉ ରୁହ। କିନ୍ତୁ ସୁନ୍ଦରୀ ଭଉଣୀ, ମୋ ପାଖରେ ତ ଦେବା ପାଇଁ କିଛି ନାହିଁ। ତେବେ ଘରୁ ବାହାରି ଯାଅ, ଏହା ଅନାଥ ଆଶ୍ରମ ନୁହେଁ। ସୁନ୍ଦରୀ ନିଜ ଘରୁ ଟୁନି ତାର ଝିଅକୁ ବାହାର କରିଦେଲା। ଆଉ ଜୋର ବର୍ଷାରେ ଭିଜିବାକୁ ଲାଗିଲେ। ମା ଝିଅ ଭିଜୁଥିବାର ଦେଖି ମିଟୁ ଚଢ଼େଇ ଆସିଲା ଆଉ ନିଜ ଘରକୁ ନେଇଗଲା। ମିଟୁର ଘର କାଠରେ ତିଆରି ହୋଇଥିଲା। ଟୁନି ଭଉଣୀ, ଏଇ କାଠ ଘରରେ ମୁଁ ଏକୁଟିଆ ରହୁଛି। ମୁଁ ତୁମକୁ କେବେ ବି ବାହାର କରିବିନି। ମିଟୁ ପାଖରୁ ଏକଥା ଶୁଣି ତାପରେ ଟୁନି ତାର ଝିଅ ଖୁସିରେ ରହିଲେ।